ଯିବି ଭିଡ଼ରେ ବାଟ ବଣା ହେଲେ ତୁମ ଭରସାର ହାତ ଖୋଜେ। କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ ତୁମେ କେତେ ବୋଝ ଉଠେଇଛ ବୁଝେ। ବାଟ ଚାଲେ ମୁଁ ମାଥା ଉଞ୍ଚା କରି ତୁମ ନୀତି ଆଦର୍ଶକୁ ଧରି। ଲାଗେ ଆଜି ବି ଅଛ ପାଖେ ପାଖେ ଚାଲୁଛ ମୋ ସାଥେ ଛାଇ ପରି। ବାପା ମୋ ବାପା ଭାରି ମନେ ପଡ଼େ ତୁମ କଥା। ବାପା ମୋ ବାପା ଭାରି ମନେ